ନମସ୍କାର ବନ୍ଧୁଗଣ, ଶୁଭ ସନ୍ଧ୍ୟା। ନ୍ୟୁଜ୍ ଏଟ୍ ବେଲବୁଡ଼ାରେ ଆପଣଙ୍କୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ହସ୍ତେରୁଆ ସିଇଓଙ୍କ ମୁମ୍ବାଇ ଗସ୍ତ। ଏକ ଅଭାବନୀୟ ପରିସ୍ଥିତିରେ ବିବାହ ବେଦୀରେ ପ୍ରସ୍ତାବ ଭାଙ୍ଗିବା ଖବର। ଅଖିଳ ଭାରତୀୟ ହସ୍ତେରୁଆ ମହିଳା ମୋର୍ଚ୍ଚାର ପ୍ରତିବାଦ ଏବଂ ଗଣଧାରଣା ଜାରି। ଆସନ୍ତା 2 ଦିନ ମଧ୍ୟରେ ମାଡ଼ି ଆସୁଛି ବାତ୍ୟା ଛାଡ଼ଖାଇ। ଭୋର 4ଟାରେ ଲ୍ୟାଣ୍ଡଫଲ୍ର ସମ୍ଭାବନା। ନିରୁଦ୍ଦିଷ୍ଟ ମାଳତୀଙ୍କ ସର୍ଚ୍ଚ ଅଭିଯାନ ଜାରି। ଆସନ୍ତୁ ଏବେ ଖବର ଶୁଣିବା ବିସ୍ତାର। କୋଭିଡ-19 ସମୟର ଅର୍ଥନୈତିକ ସଙ୍କଟରେ ହସ୍ତେରୁଆ ଗ୍ରୁପର ଚାହା ଏବଂ ସିଙ୍ଗଡ଼ା ବ୍ୟବସାୟରେ ମାନ୍ଦାବସ୍ଥା ଜାରି। ସିଇଓ ଶ୍ରୀ ରାମନାଥ ତ୍ରିପାଠୀ ରିଲାଏନ୍ସ କିମ୍ବା ଟାଟା ସହ ଅନୁବନ୍ଧିତ କରାଇବା ଲକ୍ଷ୍ୟରେ ମୁମ୍ବାଇ ଗସ୍ତ କରିଛନ୍ତି। ଡିସେମ୍ବର ଶେଷ ସୁଦ୍ଧା ଜିଓ ଚାହା ଓ ଟାଟା ସିଙ୍ଗଡ଼ା ବଜାରରେ ପ୍ରବେଶ କରିବାର ସମ୍ଭାବନା ଅଛି। ହାଜଲାମପୁର ସହରରୁ ଏକ ଅଭାବନୀୟ ପରିସ୍ଥିତି କ୍ରମେ ବିବାହ ବେଦୀରେ ପ୍ରସ୍ତାବ ଭାଙ୍ଗିଯାଇଛି। ବିବାହ ମଣ୍ଡପରେ କନ୍ୟା ମହିଷା ନୟନୀଙ୍କ କୃତ୍ରିମ ହେୟାର ୱିଗ୍ ଖସି ପଡ଼ିବା ପରେ ପାଖରେ ଥିବା 60 ବର୍ଷର ଯୁବକ ବର ସୁକୁମାର ସିଂ ହସି ହସି ବେହୋସ ହେବାର ଖବର ପହଞ୍ଚିଛି। ଏହି ଅବସ୍ଥାରେ ତାଙ୍କ କୃତ୍ରିମ ସେଟ୍ ଦାନ୍ତ ସେଟ୍ ମୁହଁରୁ ଖସି ପଡ଼ିଥିବା ଦେଖି କନ୍ୟା ପିତା ତୁରନ୍ତ ପ୍ରସ୍ତାବ ଭାଙ୍ଗିଛନ୍ତି। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଟୁଲିଆ ଭାଇଙ୍କ ରିପୋର୍ଟ। ସତ୍ୟର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗୋଟେ ବାହାଘରେ ଗୋଟେ ସ୍ତ୍ରୀ ର ଓଢ଼ଣୀ କାଢ଼ିବା ସମୟରେ ତାର ଚୁଟି ଖସି ଯାଇଛି, ପୁରା ଚନ୍ଦା ହେଇଯାଇଛି ସେ। ଆଉ ସେଇ ସମୟରେ ହସି ହସିକି ତାଙ୍କ ହଜବେଣ୍ଡ ବା ତାଙ୍କ ଭାବି ସ୍ୱାମୀଙ୍କର ଦାନ୍ତ ଖସି ଯାଇଛି। ପୁରା ଏକ ଚହଳପୂର୍ଣ୍ଣ ଘଟଣା ଘଟିଯାଇଛି। ଆଉ ଏହି ଖବର ଆମର ପ୍ରଥମେ ଦେଖେଇଛି ଆମର ହସ୍ତରୁଆ ଚ୍ୟାନେଲ ଆପଣମାନଙ୍କୁ। ଧନ୍ୟବାଦ ଶ୍ରୀଧର। ଏବେ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ପୁଣି ଥରେ ହବା ଦେଖା ଦେଖି। ଆମ ଆସୋସିଏଟ୍ ପାର୍ଟନର ଖମ୍ବଆଳୁ ଗାର୍ମେଣ୍ଟସରୁ କିଣି ନିଅନ୍ତୁ ଏହି ପ୍ରଡ଼କ୍ଟ। ପ୍ରଡ଼କ୍ଟର ଦାମ ମାତ୍ର ତିନିଟା ଆଳୁ ଚାରିଟା ବାଇଗଣ। ଧନ୍ୟବାଦ। ବିରତି ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ପଞ୍ଚୁକ 5 ଦିନ ସୁଦ୍ଧା ହାଡ଼ ମାଂସ ଖିଆ ପଶୁପ୍ରେମୀମାନଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ଅଖିଳ ଭାରତ ହସ୍ତେରୁଆ ମହିଳା ମୋର୍ଚ୍ଚା ରୋଷେଇ ଘରେ ପ୍ରତିବାଦ ଏବଂ ଗଣଧାରଣା ଜାରି ରଖିଛନ୍ତି। ବର୍ତ୍ତମାନ ଶୁଣନ୍ତୁ ପାଣିପାଗ ବିଭାଗର ସୂଚନା। ଆସନ୍ତା 2 ଦିନ ମଧ୍ୟରେ ମାଡ଼ି ଆସୁଛି ବାତ୍ୟା ଛାଡ଼ଖାଇ। ଭୋର 4ଟାରେ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା। ଦୀର୍ଘ ଏକ ମାସ ଧରି ସ୍ୱଚ୍ଛନ୍ଦରେ ବୁଲୁଥିବା କୁକ୍କୁଟ ଜାତି ଏବଂ ଛାଗଳ ଗୋଷ୍ଠୀଙ୍କ ପ୍ରତି ପ୍ରମାଦ ବଢ଼ିଯାଇଛି। କିଛି ଘାସଖିଆ ହସ୍ତେରୁଆ ସ୍ୱେଚ୍ଛାସେବୀ ପରିସ୍ଥିତିକୁ ନିୟନ୍ତ୍ରଣ ରଖିବା ଲାଗି ଅଣ୍ଟା ଭିଡ଼ିଛନ୍ତି। ଏବଂ ଶେଷରେ ହସ୍ତେରୁଆ ପାଗଳ ପ୍ରେମିକ ସୁମନ ବାବୁଙ୍କ ସ୍ୱପ୍ନ ସୁନ୍ଦରୀ ମାଳତୀ ଦେବୀ ନିରୁଦ୍ଦିଷ୍ଟ। ସର୍ଚ୍ଚ ଅଭିଯାନ ଜାରି ରହିଛି। ତାଙ୍କ ସମ୍ପର୍କରେ ସୂଚନା ମିଳିବା ଯାଏ, ଆସନ୍ତା ମଙ୍ଗଳବାର ଯାଏ ନିରାମିଷ ଭୋଜନରେ ଅଟଳ ସୁମନ ବାବୁ। ଯାହା ସୂଚନା ମିଳିଛି, ସ୍ୱପ୍ନ ସୁନ୍ଦରୀ ମାଳତୀ ସ୍ୱପ୍ନ ଭାଙ୍ଗିଗଲା ବେଳକୁ ନୀଳ ରଙ୍ଗର ମାସ୍କ ପିନ୍ଧିଥିଲେ। ଯଦି କେହି ସହୃଦୟ ବ୍ୟକ୍ତି ମାଳତୀଙ୍କ ସନ୍ଧାନ ପାଆନ୍ତି, ତେବେ ତାଙ୍କୁ ନିଜ ହୃଦୟ ଦାନ କରିବା ଲାଗି ସୁମନ ବାବୁ ପରାମର୍ଶ ଦେଇଛନ୍ତି। ଏତିକିରେ ଖବର ଶେଷ ହେଲା। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.ହସ୍ଖୁସ୍.ଦିଲଖୁସ୍.ପିଣ୍ଡାରେ ବସ୍.କମ୍।